ରୋଗମୁକ୍ତ ଜୀବନର ଏକମାତ୍ର ସୂତ୍ର ହେଉଛି ଯୋଗ। ଏକ ନୂଆ ରୂପରେ ଆସୁଛି ଯୋଗ ଶକ୍ତି। ଯୋଗଗୁରୁ ରବୀନ୍ଦ୍ର ଆଚାର୍ଯ୍ୟ କହିବେ ଆପଣଙ୍କ ଶରୀର ସହ ଜଡ଼ିତ ରୋଗର ଉପାୟ ଏବଂ ରଖିବେ ଆପଣଙ୍କ ପ୍ରଶ୍ନର ଉତ୍ତର। ଆଉ ତାଙ୍କ ସହ ଆୟୁର୍ବେଦ ଆଚାର୍ଯ୍ୟ ସନନ୍ଦ ଦାସ ବତେଇବେ ଘରୋଇ ଉପଚାର। ନୂଆ ଉର୍ଜା, ନୂଆ ରୂପ ଆଉ ନୂଆ ଭାବରେ ଦେଖିବେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯୋଗ ଶକ୍ତି। ପ୍ରତ୍ୟେକ ଦିନ ସକାଳ 6:30 ମିନିଟ୍ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।